ହାଇ ସାଙ୍ଗମାନେ, ପୁଣି ଆଉ ଏକ ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଏବଂ ଆଶା କରେ ଆପଣ ଜଗନ୍ନାଥଙ୍କ କୃପାରୁ ଖୁସିରେ ଥିବେ। ତ ସାଙ୍ଗମାନେ, ଆପଣମାନଙ୍କୁ ଏକ ସୁନ୍ଦର କଥାଟିଏ କହିବି। ସେ କଥାଟିକୁ ଆପଣ ଥରେ ମନ ଦେଇ ଶୁଣନ୍ତୁ। ଆପଣଙ୍କର ଜୀବନରେ ନିହାତି ପରିବର୍ତ୍ତନ ଆଣିଦେବ ସେ କଥାଟି, ମୋର ବିଶ୍ୱାସ ଅଛି। ତ ସେ ସୁନ୍ଦର କଥାଟି କ'ଣ ଯେ ଆପଣ ଯେଉଁ ବଦଗୁଣକୁ ପ୍ରୟୋଗ କରି ଅନ୍ୟର ଅନିଷ୍ଟ କରିବା ପାଇଁ ଚାହୁଁଛନ୍ତି, ସେହି ବଦଗୁଣ ଦ୍ୱାରା ଆପଣ ନିଜେ ହିଁ ନଷ୍ଟ ହୋଇଯିବେ। ମୋର କହିବାର ଅର୍ଥ କ'ଣ ଯେ ଆପଣ ଯେକୌଣସି ଖରାପ ଉଦ୍ଦେଶ୍ୟ ରଖି ଅନ୍ୟର ଅନିଷ୍ଟ କରିବା ପାଇଁ ଚାହୁଁଛନ୍ତି, ସେଇ ଖରାପ ଉଦ୍ଦେଶ୍ୟ ବା ସେଇ ଖରାପ ବଦଗୁଣ ଆପଣଙ୍କୁ ଦିନେ ନା ଦିନେ ନଷ୍ଟ କରିଦେବ। ସେଥିପାଇଁ ଆପଣ ଯେତେ ଶୀଘ୍ର ପାରୁଛନ୍ତି, ସେ ବଦଗୁଣ ବା ସେ ଖରାପ ଉଦ୍ଦେଶ୍ୟ ବା ସେ ଖରାପ ଚିନ୍ତାଧାରା ଠାରୁ ଦୂରେଇ ରୁହନ୍ତୁ। କାହିଁକି ନା ଭଗବାନ ସବୁଠାରେ ଅଛନ୍ତି। ସ୍ୱୟଂ ଚକାନୟନ, ସବୁଆଡ଼େ ପରିଚିତ। ସେ ଭଗବାନଙ୍କ ପାଦ ତଳେ ଆମେ ରହି ଯଦି କିଛି ଖରାପ ଉଦ୍ଦେଶ୍ୟ ରଖି ଅନ୍ୟର ଅନିଷ୍ଟ କରିବା ପାଇଁ ଚାହିଁବା, ତାହେଲେ ଭଗବାନ କ'ଣ ଆମକୁ ସହ୍ୟ କରିପାରିବେ? ସେଥିପାଇଁ ଆପଣମାନେ ଯେତେ ଶୀଘ୍ର ପାରୁଅଛନ୍ତି, ସେ ଖରାପ ଉଦ୍ଦେଶ୍ୟ ବା ସେ ଖରାପ ଚିନ୍ତାଧାରା ଠାରୁ ନିଜକୁ ସୁଧାରି ନିଅନ୍ତୁ। ତାହେଲେ ଆପଣଙ୍କ ଜୀବନ ପଥ ନିହାତି ସୁଖମୟ ହେବ, ଏହା ମୋର ଆଶା ଓ ବିଶ୍ୱାସ। ତ ସାଙ୍ଗମାନେ, ମୋର ଏ କଥାଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ରହିଲି, ଗୁଡ୍ ବାଏ।